ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁ ଆମର ଦେବସ୍ନାନ ମଣ୍ଡପ ଉପରେ ଶହେ ଆଠ ଗରା ସୁବାସିତ ଜଳରେ ସ୍ନାନ କରିଥିଲେ ଏହି ସ୍ନାନ କରିବା ପରେ ମହାପ୍ରଭୁ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇଛନ୍ତି ଏବଂ ତାଙ୍କ ଦେହରେ ବର୍ତ୍ତମାନ ଜର ରହିଛି ଏବଂ ତାଙ୍କୁ ସେବା କରୁଛନ୍ତି ତାଙ୍କର ଶ୍ରୀଅଙ୍ଗ ସେବକ ଦଇତାପତିମାନେ ଏବଂ ଧୀରେ ଧୀରେ ମହାପ୍ରଭୁଙ୍କ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଚେରମୂଳିରେ ଚେରମୂଳି ପଥି ମଧ୍ୟ ପ୍ରଦାନ କରାଯାଉଛି ଏବଂ ସରକ୍ଷୀର ମଧ୍ୟ ପ୍ରଦାନ କରାଯାଉଛି ତେଣୁ ଆମେ ଯଦି କହିପାରିବା ଆଜିର ଦିନରେ ବଡ଼ଉଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କ ଶରୀରରୁ କିଭଳି ଭାବରେ ଜ୍ୱର ଉପଶମ ହେବ ସେଥିପାଇଁ ସ୍ୱତନ୍ତ୍ର ପଥି ନିର୍ମାଣ କରାଯାଇଛି ଯେଉଁଟାକି ଫୁଲୁରୀ ତେଲ ବୋଲି କୁହାଯାଏ ଆମେ ସିଧାସଳଖ କଥା ହେବା ଆମ ସହିତ ଅଛନ୍ତି ଏ ବଡ଼ଉଡ଼ିଆ ମଠର ଯିଏକି ମୁଖ୍ୟ ମହନ୍ତ ବଂଶୀଧର ଗୋସ୍ୱାମୀ ଅଛନ୍ତି ଆଜ୍ଞା କ'ଣ କହିବେ ଏଇ ଯେଉଁ ବିଧି ପରମ୍ପରା ଯେ ପ୍ରକୃତରେ ଫୁଲୁରୀ ତେଲ ମହାପ୍ରଭୁଙ୍କ ପାଖରେ ଲାଗିହେଲେ ମହାପ୍ରଭୁଙ୍କ ଶରୀରରୁ ବା ଶ୍ରୀଅଙ୍ଗରୁ ଧୀରେ ଧୀରେ ଜ୍ୱର ଉପଶମ ହେବ ହଁ ମହାପ୍ରଭୁଙ୍କ ଶରୀର ଦୀର୍ଘ ପାଞ୍ଚ ଦିନ ଧରି ଯେଉଁ ଜ୍ୱରରେ ପୀଡ଼ିତ ଥାନ୍ତି ମହାପ୍ରଭୁ ମହାପ୍ରଭୁଙ୍କ ଶରୀରର ପୀଡ଼ା ହେଉଥାଏ ଜ୍ୱର ପୀଡ଼ା ଏବଂ ଜ୍ୱରର ଗୋଟେ ସ୍ୱତନ୍ତ୍ର ବାସ୍ନା ମହାପ୍ରଭୁଙ୍କ ଶରୀରରୁ ବାହାରିଥାଏ ବା ସେ ଅନବସର ଘରୁ ବାହାରିଥାଏ ସେ ସମସ୍ତଙ୍କୁ ନିରାକରଣ କରିବା ପାଇଁ ଗୋଟିଏ ବର୍ଷ ପୂର୍ବରୁ ପ୍ରସ୍ତୁତି ହୋଇକି ରହିଥିଲା ଯେଉଁ ଫୁଲୁରୀ ତେଲ ଆଜି ସେ ଅମଣିଆ ପ୍ରସ୍ତୁତି କରି ମହାପ୍ରଭୁଙ୍କ ନିକଟକୁ ପଠିଆଯିବ ଏବଂ ମହାପ୍ରଭୁ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥତା ଜ୍ୱରରୁ ଜ୍ୱର ପୀଡ଼ା ଲାଘବ ହେବା ସହିତ ମହାପ୍ରଭୁ ସୁସ୍ଥତା ଅନୁଭବ କରିବେ ଏବଂ ବିଭିନ୍ନ ସୁବାସିତ ଫୁଲ ଯେହେତୁ ପନ୍ଦର ପ୍ରକାର ସୁବାସିତ ଫୁଲରେ ପ୍ରସ୍ତୁତି ସେଥିପାଇଁ ତାର ନାଁ ହେଉଛି ଫୁଲୁରୀ ତେଲ ଏବଂ ଘଣାପେଡ଼ା ରାଶି ତେଲ ହେଉଛି ତା'ର ମୁଖ୍ୟ ଉପାଦାନ ଛଅ ସାର ରାଶି ତେଲ ଏବଂ ବିଭିନ୍ନ ପ୍ରକାର ସୁବାସିତ ଫୁଲ ଏବଂ କିଛି ଚେରମୂଳି ଇଏ ସମସ୍ତଙ୍କୁ ଏକତ୍ରିତ କରି ଦୁଇ ଗୋଟିଏ ମାଠିଆରେ ଭର୍ତ୍ତି କରି ତାକୁ ପୋତି ଦିଆଯାଏ ହେରା ପଞ୍ଚମୀ ଦିନ ଆଉ ଏଇ ବର୍ଷର ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ତାକୁ ମାଟି ତଳୁ ବାହାରି ସେ ଗୋଟିଏ ଘରେ ରଖାଯାଇଛି ଆଜି ତାକୁ ଅମ୍ଣିଆ ପ୍ରସ୍ତୁତ କରି ମଠାଧୀଶ ବଡ଼ ଓଡ଼ିଆ ମଠର ମଠାଧୀଶ ତାକୁ ପଠାଇବା ପାଇଁ ବ୍ୟବସ୍ଥା ରହିଛି ମୁଁ ମଧ୍ୟ ସେ ମଠାଧୀଶ ଭାବରେ ମୁଁ ତିଆରି ଆଜି ପର୍ଯ୍ୟନ୍ତ ସେ ସେବାରେ ତେଲରେ ମହାରାଜ କ'ଣ ସବୁ କିମ୍ଦନ୍ତୀ ରହିଛି ବା କି ପ୍ରକାର ଜିନିଷ ରହିଛି ଯାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଜ୍ୱରକୁ ଉପଶମ କରିବାରେ ସାହାଯ୍ୟ ଅନେକ ଔଷଧୀୟ ଚେରମୂଳି ତା ଦେହରେ ଅଛି ସାତ ଆଠ ପ୍ରକାର ଚେରମୂଳି ଅଛି ଏବଂ ସୁବାସିତ ଫୁଲ ଅଛି ମୁଖ୍ୟ ହେଉଛି ତା'ର ଘଣାପେଡ଼ା ରାଶି ତେଲ ଯେଉଁ ରାଶି ତେଲ ମହାପ୍ରଭୁଙ୍କ ଉତାପ ଶରୀରର ଉତାପ କାଟିବା ପାଇଁ ରାଶି ତେଲ ହେଉଛି ଶୀତଳ ସେଥିପାଇଁ ଶୀତଳ ତେଲ ଏବଂ ମହାପ୍ରଭୁଙ୍କ ଶରୀରଟା ହେଉଛି ଉପର ଆସ୍ତ ସୁବାସିତ ଫୁଲ ରହିଛି ଆପଣ ଦେଖିବେ କିନ୍ତୁ ସମସ୍ତ ସବୁ ଫୁଲଟା ଏଠି ରହିବା सम्भव नहेवा मफसल कि फुल आसु ऋतुअनुसार सेहेन्ट मठर अनेक फुल रहि दस बार प्रकार फुल ए निश्चित भावर फुलुर तेला महाप्रभु धीर जो था जोरेसी पीडित अनि धिरे धेरै उपशम पावे हहाप्रभु उपशम पारा पर्सन विश्वनाथ सञ्जय महापत्र रिपोर्टर्स टुडे